ଆରେ ଇଲେନୁ, ରୋଷେଇବାସ ସଇଲାଣି ବୋଧେ, ମୋବାଇଲ ବସିକି ଟିପୁ। ଚାଲ, ବାଢି ଦେବୁ, ଚାଲ ଖାଇଦବା, ଭୋକ କଲାଣି ଭାରି ଜୋର। ଆଜି ରୋଷେଇ କରିବାକୁ ଇଚ୍ଛା ହେଲାନି, ଚାଲ ଟିକେ ବାହାରେ ଯାଇ ଖାଇଦେଇକି ଆସିବା। ନା ନା ନା, ତୁ ଘରେ ରୋଷେଇ କରେ, ମୁଁ ଖାଇବି। ସବୁବେଳେ ଖାଲି ବାହାରେ ଖାଇବି, ବାହାରେ ଖାଇବି। ଘରେ ପା ସଉଦା ନାହିଁ, କେମିତି ରୋଷେଇ କରିଥାନ୍ତି? କଣ, ମୁଁ ପା ଏଇ କେଇ ଦିନ ହେଲା ତତେ ଆଣିକି ଦେଇଥିଲି କ୍ୟାଣ୍ଟିନରୁ ସବୁ ଜିନିଷ ଉଠେଇକି। ମୁଁ କଣ ମନା କଲି ତମେ କ୍ୟାଣ୍ଟିନରୁ ସାମାନ ଆଣିକି ଦେଇନ? ଦେଇଛ। ତା ଭିତରେ ପା ହଳଦୀ ଆଉ ଲୁଣଟା ନାହିଁ। ମେନ୍ ତ ସେଇ ରୋଷେଇରେ ଜିନିଷ ଦରକାର ନା, ଆଉ ସେଇ ପା ନାହିଁ, ଆଉ କେମିତି କରିଥାନ୍ତି? ଓହୋ, ହଳଦୀ ଲୁଣ ଆସିନଥିଲା କି? ଆଉ ଟିକେ ସନ୍ଧ୍ୟା ବେଳକୁ ଆଣିବା ଯାଇକି ହଳଦୀ ଲୁଣ। ଚାଲ, ନହେଲେ ଖାଇଦେଇକି ଆସିବା ଆଉ। ମାମା, ମାମା। ହଁ ବାବନ, କଣ ହେଲା? ମାମା, ଆମର ସତରେ ଲୁଣ ନାହିଁ? ନା ରେ ଧନ, ନାହିଁ ପରା। ତାହେଲେ ଏଟା କଣ? କହିଲା କଣ ନା ରାସନ ନାହିଁ। ଏବେ ପୁଣି ରାସନ କୋଉଠୁ ବାହାରିବ? ଯାହା ଖାଇବାକୁ ବନେଇବୁ, ବାହାରକୁ ଯିବାର ନାହିଁ।